दाई लग पड़ता है सीता बोली मार गदबदा प्रभु रामचंद्र हाँ हाँ अरे ये तागर मधुर कंठ सरा बापी ने एक और कली सोमित्री बाप रे लग पड़ा कौन हो माँ बाबूरी यही देखो भाई तब प्रभु रामचंद्र बाना मते विपद रे बड़े की परी बिकार कंठ रे तब राय से तब बोले बारंबार चित्कार कर उठती देवी जाओ जाओ सोमित्री आओ क्या मत न करो विलंब माए भी असुर बने अछंती अनेक जाओ शीघ्र भात्रु का सन्धानी जाओ तमय भाई को होई को सहाय जाओ लक्कड़ा अक्षर भात न करो विलंब मां स्वामी लक्ष्मण के भूल बुझे न मां प्रभु ए सबू तो पुणी मायार अवतरण केतेबेले केउ समय परी असुर मान आसी गलप करी परंती नाही आज्ञा प्रभु रामचंद्र कर किपरि पासरु अंतर हेब ए दास भावना किछि न कर ग देवी दिले प्रभुंकर स्कंद पुणी धनुसरासन न पड़ब तिले ही विपद आज्ञा तांगा पुणी करिल अपाज्ञा क्रोध हिबे मते रघु गुणपति थरे नुहा दोई थरे नुहा बहुमार चतुर्थी करू त्राही लक्ष्मण त्राही सीता बोली बार त्राही लक्ष्मण किपरि भाई तब विपद रे पड़ी आर तो कंठ त्राही लक्ष्मण त्राही सीता बोली बारंबार चित्कार करुछंती जाओ जाओ सौमित्री आउ खेले बात न कर विलंब निज भातृदेव को रक्षा निमित्त तुम्हें किपरि अवहेला करुछ सौमित्री किपरि मा स्वामी आपण जानिछंती ना मा प्रभु रामचंद्र को विपद मुख रे सम्मुखीन करबा पई एई धरणी मध्ये के ही जन्म ग्रहण करी नहंती आपण के पुण्य कुटीर छाड़ी जाई परिबी नहीं जनन लक्ष्मण अरे काहे के अपूजा हेउ छ सुमित्री बुझिबा पई टिके चेष्टा कर मां सुमित्री मु आपण के पुण्य कुटीर रे छाड़ी जाई परिबी जाई जननी नाही आज्ञा प्रभु रामचंद्र कर किपरि पासरु अंतर हेब ए दास भावना किछि न कर ग देवी हिले प्रभुंकर स्कंद पुणी आई धनुष दासन न पड़ब तिले ही विपद मा बाबू रे सौमित्री देवी अरे से दिन कथा टिके मने पकाओ बाबू जेउ दिन तब ज्येष्ठ भात पितृ सत्य पाली 14 वर्ष मन को आसुथिले ठीक सेतिकी बेले तुम्हें कहिथिले ना लक्ष्मण भाई तुम्हें हेउ छ मेरा ज्येष्ठ भ्राता आउ मु हेउ छ तुम्हें कनिष्ठ भ्राता कह भाई ज्येष्ठ को छाड़ी कनिष्ठ किपरि अयोध्यार राज श्री सुख सम्पन्न भोग करिब ना भाई जल बिना मीन जपरिक बंचे पारे ना सूर्य बिना कहे जपरिक फुटे पारे ना सेपरि आपण बिना मोर अयोध्यार तेल मात्र अस्तित्व नहीं भाई शोक शांति आनंद गौरव आपण मैंने मोर आत्मा पुणी आपण शरीर जल बिना माछ जपरिक बंची पारे ना सूर्य बिना कई जपरिक फुटी पारे ना सेपरि माँ बुना पुओ केबे बंची रही पारे ना माँ तेणु माँ को छाड़ी पुओ केबे जाई पारिबो ना ही जननी सौमित्री सब कथा जदि ठीक ठीक मने अछि तेबे आज सेई भातृदेव को रक्षा निमित्त किपरि अवहेला करुछ सौमित्री किपरि काही के परि मते कटु वाक्य करुछ प्रयोग काही की बारंबार मो भाई के निकट को प्रेरणा करुछंती जननी आपण को छाड़ी मु जाई पारिबि नाही जननी लक्ष्मण मने पकाओ सौमित्री ठीक सेतिक बेले तुम माता मध्य तुमको कही पुत्र अरे रामचंद्र हे तर पितृतुल्य ज्येष्ठ भ्राता आ
ଆଉ ଜଗତର ସ୍ୱାଧୀ ଜାନକୀଙ୍କୁ ମା ସମାନ କରିବୁ ତୁ ପୂଜା। ତାଙ୍କରି ମୁଖ ନିଃସୃତ ପ୍ରତ୍ୟେକଟି ଶବ୍ଦକୁ ବାକ୍ୟ ବାକ୍ୟ ରୂପେ ପାଳନ କରିବୁ। କେବେ ମଧ୍ୟ ନ କରିବୁ ହେଲା ମା। କହିଥିଲେ ନା, କହିଥିଲେ ନା ଲକ୍ଷ୍ମଣ? ହଁ ମା, ଯେତେବେଳେ ମୁଁ ଆପଣଙ୍କ ସଙ୍ଗେ 14 ବର୍ଷ ପାଇଁ ଏ ଅରଣ୍ୟକୁ ଆସିଅଛି ମା, ମୋ ମାତା କୌଶଲ୍ୟା କହିକି ସୁମିତ୍ରା ଦେଇ କହିଥିଲେ, ବାବୁରେ ଲକ୍ଷ୍ମଣ ସୀତା ହେଉଛନ୍ତି ତୋର ମା। ସେଇ ଦିନ ଠାରୁ ମାତା ଭାବି ବନ ମଧ୍ୟ କରିଥିଲି ଦାସତ୍ୱ ଗ୍ରହଣ। ସେଇ ପ୍ରତିଶ୍ରୁତିରେ ଆଜି ଖିସୁଣିଲା ଏଇ କଟୁବାକ୍ୟ, ମୁଁ ଆପଣଙ୍କୁ କୁଟୀରରୁ ଛାଡ଼ି ଯାଇପାରିବି ନାହିଁ ଜନନୀ। ସୁମିତ୍ରୀ, ଯଦି ତୁମ ମାତା କହିଥିଲେ ଆଜି ସେଇ ମାତାଙ୍କ ବାକ୍ୟକୁ କିପରି ଅପେକ୍ଷା କରୁଛୁ ସୁମିତ୍ରୀ? କିପରି ମା? ନାହିଁ ମା, ମୁଁ ଆପଣଙ୍କ ପୁଣ୍ୟ କୁଟୀରରୁ ଛାଡ଼ି ଯାଇପାରିବି ନାହିଁ ଜନନୀ। ଦେବି ବାରମ୍ବାର ବୁଝାଇବେ ସତ ଜୀବନ ହିତ ପଣକୁ ମା। ଦେବି ତେବେ ଦେହ ଗତ ଭାତ୍ର ସେ ହା ମା ବାରମ୍ବାର କର୍ଣ୍ଣଗତରେ ଶୁଣାଉଛ ଜନନୀ। ଆପଦ ମତିଷ୍ୟ ଦେବର କମ୍ପନ ହୋଇପଡ଼ୁଛି, ମୋ ଶରୀରର ସମସ୍ତ ରକ୍ତ କଣିକା ପୁଣି ପ୍ରଚଳିତ ହୋଇପଡ଼ୁଛି। ସତେ ଯେପରିକି ଏ ପୃଥିବୀ ତମ ପାଦ ତଳୁ ଧୀରେ ଧୀରେ ଖସି ଯାଉଛି। ଏଇ ଅଯୋଧ୍ୟା ଛାଡ଼ିଲା ବେଳେ ମୋ ମୁନୁରି କୌଣସି ଲୋଭ ମାୟା ନଥିଲା ମା, କେବେ ମଧ୍ୟ ଚାହିଁନଥିଲି ମୋ ଅଯୋଧ୍ୟାର ରାଜକୀୟ ଆସନ। ଦରକାର ନଥିଲା ମୋର ସ୍ନେହ ପ୍ରେମ ପୁଣି ମମତା ଗୌରବ। ଆପଣଙ୍କର ପାଦ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିବା ପାଇଁ ତୁମ ସଙ୍ଗେ 14 ବର୍ଷ ପାଇଁ ଗଡ଼ାଇ ଆସିଥିଲି ମା। କାହିଁକି ଏପରି କଟୁ ବାକ୍ୟ ମୋତେ ବାରମ୍ବାର ପ୍ରୟୋଗ କରୁଛ? କାହିଁକି ଚାତୁଲ୍ୟ ବାସ ଦେଉଛ ପୁଅକୁ ତୁମର? ମା ବିନା ମୁଁ ଅନ୍ୟ କିଛି ଭାବି ନାହିଁ ମା। ସେଇ ଭାତୃଦେବଙ୍କ ରକ୍ଷା ନିମନ୍ତେ ତୁମେ କିପରି ଅପେକ୍ଷା କରୁଛ ସୁମିତ୍ରୀ? ତୁମକୁ ଟିକେ ଲଜ୍ଜାବୋଧ ହେଉନାହିଁ ଲକ୍ଷ୍ମଣ? ଦେଖ ଦେଖ ଲକ୍ଷ୍ମଣ, ଦେଖ ତମ ଭାତୃ ସ୍ନେହ। ଭାତୃ ନୁହ ସୁମିତ୍ରୀ, ଭାତୃ ନାମରେ ଜଣେ କଳାଙ୍କ, ଭାତୃ ନାମରେ ଜଣେ କଳାଙ୍କ। ଏ କଟ
वनवास भितर केबे के उठी की मोर भूल रही जाई थी लकी मा एपरी बारंबार कटु वाक्य कही मो हृदय को विचलित करी देउछ मा एले मा परी माटी मो आउ पाई परी बिना हे जलले मा परी माटी बारंबार कहुचे बुझाई जाओ शीघ्र भातृ सन्धान एते करी बुझाइबे सत जीव नहीं तो मन को देवी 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 भाभी मु मानसे बीमा त कह के क सहसन तंत्र करी मां आज से बड़ को पर सर बना त करी बाबा नहीं मां हेरो का प्रसा मां दुराचारी लंगण देवी मां चक्र नयन रत ध्यान हे जा पापिष्ट मोज भी मोचबे बस स्वामी का रक्षा निमंते के उठरा पड़ा चंती स्वामी मां के उठरा चंती हे स्वामी एले मते कुमंत्रण प्रभु रामचंद्र सर्वनाश करने सीता राम महामंत्र सब बड़े मो हृदय जप करता भाभी बन मध्य करी मो दासप्त ग्रहण से प्रतिश्रुति कि शुणिले आज निष्ठुर कुवाक्य
ଭାତୃ ଜୟା ବୋଲି ମୁଁ ଆଜି କରୁଛି ଅପେକ୍ଷା। ଲକ୍ଷ୍ମଣ ବିଷୟରେ ତୁମେ ହୋଇଥାନ୍ତ ଦଗ୍ଧ। ଭାତୃଦେବ ଆଜି ମନ ମଧ୍ୟ ବିପଦରେ ପଡି କାହିଁକର ଲକ୍ଷ୍ମଣ ଶ୍ରୀଘର ସୀତା ବୋଲି ବାରମ୍ବାର ଚିତ୍କାର କରୁଛନ୍ତି। ଆପଣ ଏତେ ବିତର୍କ ହୁଅନ୍ତୁ ନାହିଁ ମା। ଏହି ଚିତ୍କାର ଶୁଣିବା ପରେ ମଧ୍ୟ ତୁମେ କିପରି ନିରବ ରହିପାରୁଛ ସବିତ୍ରୀ? କିପରି ମା, ତୁମ ପାଦ ତଳେ ମୋ ହାତ ଧରି ବିନୀତ ଅନୁରୋଧ କରୁଛି ଲକ୍ଷ୍ମଣ, ଯାଅ ଶୀଘ୍ର ଭାତୃଙ୍କ ସମୟରେ ଯାଅ ଶୀଘ୍ର ନିଜ ଭାତୃଙ୍କ ସନ୍ଧାନରେ। ଆପଣ ଏତେ ବିଚଳିତ ହୁଅନ୍ତୁ ନାହିଁ ଜନନୀ, କାହିଁକି ନା ପ୍ରଭୁ ରାମଚନ୍ଦ୍ରଙ୍କୁ ବିପଦ ମୁଖରେ ସମ୍ମୁଖୀନ କରିବା ପାଇଁ ଏଇ ଧରଣୀ ମଧ୍ୟରେ କେହି ଜନ୍ମଗ୍ରହଣ କରିନାହାନ୍ତି। ମା କି ଶୁଣିଲା ଆଜି ଏ କନ୍ନ, କି ଦେଖିଲା ପୁଣି ଆଜି ଏ ନୟନ, କନ୍ନ ତ ପୁଣି ବଧିର ହୋଇଯା, ହୃଦୟ ତ ପୁଣି ଫାଟିଯା, ହୋଇଯାଉ ଧର ବନ୍ଧା ଯାଇ ପୃଥିବୀ ପୃଷ୍ଠରେ, ଆକାଶରେ ହେଉ ଲୁକବା ଭଦ୍ର ଭଦ୍ର ଚିଚିଡ଼ି ପଡ଼ୁ ମତିଶ୍ୱର ମୋର ଯେତେବେଳେ ଆପଣ ଭାଇଙ୍କ ନିକଟକୁ ପଠାଉଛନ୍ତି ନିଶ୍ଚୟ ଯିବି ମା, କାହିଁକି ନା ଜନନୀ ଜନ୍ମଭୂମି ସହ ସ୍ୱର୍ଗଦେବୀ ଗରିଅଛି, ଏ ଆକାଶ ଏବଂ ପୃଥିବୀ ଠାରୁ ଯେ ବଡ଼ ସେ ହେଉଛି ପୁଣି ଏ ମା, ମାର କଥାକୁ ଗ୍ରହଣ କରିବା ହେଉଛି ପୁଣି ଏ କୂଅର କର୍ତ୍ତବ୍ୟ। ସାକ୍ଷୀ ଥାଉ ଦଶଦୀ ଗୋପାଳ, ସାକ୍ଷୀ ଥାଉ ଚନ୍ଦ୍ର ସୂର୍ଯ୍ୟ ପୁଣି ଏଇ ଅନନ୍ତ ଆକାଶ, ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କରଣ ଦେଇ ଏଇ ସରମୁନେ ତିନି ଗୋଟି ରେଖା କାଟି ଦେଇଯିବି ମା। ଦେଖ ମା, ମୋର ଏଇ ସରମୁନରେ କାଟି ଦେଇଅଛି ଏବେ ଲକ୍ଷ୍ମଣ ରେଖା। ଦେଖ ମା, ମୋର ସରମୁନରେ କାଟି ଦେଉଅଛି ଏବେ ଲକ୍ଷ୍ମଣ ରେଖା। ମା, ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କରଣ ଦେଇ ଏଇ ସରମୁନେ ତିନି ଗୋଟି ରେଖା କାଟିଦେଲି ଜନନୀ। ପ୍ରଥମ ରେଖା ମୋର ଶ୍ରୀ ଶ୍ରୀ ବ୍ରହ୍ମାଙ୍କର ରେଖା, ଏଇ ରେଖାକୁ ମଧ୍ୟ ଯେତେବେଳେ ଅପମାନନ କରି ଦେଇ ଚାଲିଯିବ ଜନନୀ, ଏହି ତ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ପୂଜା କରୁଛନ୍ତି ନା ମା, ଆପଣଙ୍କୁ କେହି ମା ବୋଲି ପୂଜା କରିବେ ନାହିଁ ମା, ଏହି ତ ମନ୍ଦିର ଭିତରେ ରହି ଅପୂଜ୍ୟ ହୋଇ ରହିଯିବ ମା, ପୂଜା ନ ପାଇ ପୁଣି ରହିଯିବ। ଦ୍ୱିତୀୟ ରେଖା ମୋର ତ୍ରି ତ୍ରି ଗୋଲକପତି ବିଷ୍ଣୁଙ୍କର ରେଖା। ମା,
ଗୋଲକପତି ବିଷ୍ଣୁ ହେଉଛନ୍ତି ଆପଣଙ୍କର ସ୍ୱାମୀ ମା। ଏହି ରେଖାକୁ ମଧ୍ୟ ଯେତେବେଳେ ଅପମାନନା କରି ଡେଇଁ ଚାଲିଯିବ ଜନନୀ, ଏହି ତ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ମା ବୋଲି ଡାକୁଛନ୍ତି ନା ମା। ଆପଣଙ୍କୁ କେହି ମା ବୋଲି ଡାକିବେ ନାହିଁ, ଆପଣଙ୍କୁ କଳଙ୍କିନୀ ବୋଲି କହିବେ, ମା କଳଙ୍କିନୀ। ତମର ଶେଷ ରେଖା ମା, ଦେବଦେବ ମହାଦେବଙ୍କର ରେଖା। ଏଇ ରେଖାକୁ ମଧ୍ୟ ଯେତେବେଳେ ଡେଇଁ ଚାଲିଯିବ ଜନନୀ ତାହେଲେ ତ ଚିର ଦିନ ପାଇଁ ତୁମେ ପାତାଳି ହୋଇଯିବ ମା ପାତାଳି। ଆପଣଙ୍କର କଥାକୁ ମଥାରେ ତଳି ଦେଇ ଯାଉଛି ଏବେ ମୋର ଭାଇଙ୍କର ଅନୁସନ୍ଧାନ। ଭାଇ ଆପଣ ହେଉଛନ୍ତି ଅଗ୍ରଜ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ହେଲେ ଭାଇ ଆପଣଙ୍କର କୌଣସି କଥାକୁ ଏପରି ଅପମାନନା କରିନଥିଲି ଭାଇ, ମାତାଙ୍କର କଟୁ ବାକ୍ୟକୁ ସହି ନ ପାରି ଆସୁଛି ମୁଁ ଆପଣଙ୍କ ପାଶେ। ଆନ୍ତୁ ଜନନୀ, ଆପଣ ଏ ପୁଣ୍ୟ କୁଟୀରରେ ଥାଆନ୍ତୁ, ଯେପରି ତିନି ଗୋଟି ରେଖାକୁ ଡେଇଁ ଯାଇପାରିବ ନାହିଁ ମା। ଯାଉଛି ଏବେ ମୋର ଭାଇଙ୍କର ଅନୁସନ୍ଧାନ। ପ୍ରଣାମ ଜନନୀ, ପ୍ରଣାମ। ନିଜର କ୍ରୋଧକୁ ସମ୍ବରଣ କରି ନପାରି କେତେ ଯେ କୁଚିତ ଭାଷା ପ୍ରୟୋଗ କରି ମୋପରି ମୋ କଣ କରିପାରିଥାନ୍ତି ଲକ୍ଷ୍ମଣ, ନିଜ ପତିବ୍ରତ ଧର୍ମରେ ଦେଖିତ ଅର୍ଗାନ୍ତ ଅର୍ଦ୍ଧାଙ୍ଗିରି ହେତୁ ସ୍ୱାମୀଙ୍କ ରକ୍ଷା ନିମନ୍ତେ ବାଧ୍ୟ ହୋଇ ପଠାଇଲି ବନକୁ ତୁମକୁ। ହେ ପ୍ରଭୁ, ହେ ପ୍ରଭୁ ବିଶ୍ୱକର୍ତ୍ତା ଭୁବନ ମୋହନ, ସ୍ୱାମୀ ଦେବରକୁ ମୋର ସର୍ବସୁଖେ ଆନନ୍ଦ ଫେରାଇ, ହେ ମା ବଡ ଦୁର୍ଗା ତମ ଶ୍ରୀ ଚରଣ ମୋର ଏହି ନିବେଦନ ମା, ପଡ଼ତ ଘଡ଼ାଇ ଆରେ ପଡ଼ତ ଘଡ଼ାଇ ତା ଭୁଅ ପାରେ ଶ୍ରୀରାମ ଲକ୍ଷ୍ମଣ, ପଡ଼ତ ଘଡ଼େଇ ତା ହୁଅ ପାରେ ଶ୍ରୀରାମ ଲକ୍ଷ୍ମଣ।